ଜଳ ଯନ୍ତ୍ରଣାର କରୁଣ ଦୃଶ୍ୟ। କଂସା କଂସା କରି ଗରା ଓ ବାଲ୍ଟି ଭରୁଛନ୍ତି ମହିଳା। ପାଣି ଟିକିଏ ପାଇଁ ଏଠି ଚାଲିଛି ସଂଘର୍ଷ। ଏହି ହେଉଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ପୌରାଞ୍ଚଳରେ ଥିବା 11 ନମ୍ବର ୱାର୍ଡ ଅଞ୍ଚାରିଗୁଡ଼ା ଗାଁର ଦୃଶ୍ୟ। ଏଠାରେ ପ୍ରାୟ 30ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗ୍ରାମବାସୀଙ୍କୁ ଜଳ ଯୋଗାଣ ପାଇଁ ଘରକୁ ଘର ପାଣି ପାଇପ୍ ସଂଯୋଗ କରାଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ଆଜି ଯାଏଁ ସେଥିରୁ ପାଣି ବାହାରୁନି। ପ୍ରତ୍ୟେକ ଦିନ 1 କିଲୋମିଟର ଦୂର ରିଙ୍ଗ ରୋଡ଼କୁ ଯାଇ ବାଲ୍ଟିଏ ପାଣି ପାଇଁ ଷ୍ଟାଣ୍ଡ ପଏଣ୍ଟ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ମହିଳା, ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପାଇପ୍ ତ ଆସୁନି, ପାଣି ଅସୁବିଧା, କାମକୁ ଯାଇପାରୁନି। କୁଲି କରିବା ଲୋକ ଟାଇମ୍କୁ ଗଲେ ସିନା ଟାଇମ୍କୁ ଯାଇପାରୁନି, ପାଣି ମିଳିଲେ ସିନା ଆଉ ଯିବୁ। ଏମିତିକା ଗୋଟେ ଦିନ ମିଳିଲେ ଆଉ ଗୋଟେ ଦିନ ନାହିଁ, ଗୋଟେ ଦିନ ଦୁଇଟା ଆଣି ଦୁଇଟା ଆଣି ନେଇକି ବାଣ୍ଟି କରୁ, ସେଇଟା ମାଡ଼ଗୋଳ ଗଣ୍ଡଗୋଳ। 30 ଘର ରହୁଛନ୍ତି, 30 ଘରକୁ ପାଣି ଟୋଟାଲି ଆସୁନି। ପାଇପ୍ ଘର ଘରକୁ ଦିଆହେଇଛି ସିନା, ସେ ପାଣି ଟୋଟାଲି ଆସୁନି। ସ୍କୁଲ ପାଇପ୍ ବି ଟୋଟାଲି ଆସୁନି, ଯେଉଁଟା ପାଣି ପାଇଁ ଏତେ ହଇରାଣ ହେଉଛୁ କି କାହିଁ ରାୟଗଡ଼ା କୁଟି ଅଣ୍ଟାରିଗୁଡ଼ା କୁଟି ସେତିକି ଯାଇକି ପାଣି ବୋହିକି ଆସୁଛୁ। କି ମ୍ୟୁନିସିପାଲିଟି ଟାଙ୍କି ପଠନ୍ତୁ, ଆମ ଗାଁରେ ଟିକେ ସୁବିଧା ହେବ, ଆମ ପିଲା ଛୁଆମାନଙ୍କୁ ଟିକେ ଇଏ ଟିକେ କଷ୍ଟ ଟିକେ ବାହାରି ପଡ଼ିବ। ଆଉ ଟିକେ ବି ପାଣି ନଥିଲେ କେତେ ଆଣି କିଣିକି କେତେ କ'ଣ କରିକି ଆମେ ଇଏ କରିବୁ। ଟୋପାଏ ପାଣି ପାଇଁ ହାହାକାର, ଉତ୍କଟ ରୂପ ଧାରଣ କରିଛି ଜଳ ସମସ୍ୟା। ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ମ୍ୟୁନିସିପାଲିଟି ଅଲ୍ ଟିକେ ଆମକୁ ପାଇପ୍ ଯାକ ଦିଆହେଇଛି ନେଇକି, ସେ ପାଇପ୍ ଯାକ ଟିକେ ପାଇପ୍ ଲାଇନ୍ ଟିକେ ଛାଡ଼ିଥିଲେ ବୋଲେଇଥାନ୍ତେ, ଘର ଘରକୁ ପାଇପ୍ ଦିଆହେଇଛି। ଆମକୁ ପାଣି ଟ୍ୟାଙ୍କ ଟିକେ ଆସିଥିଲେ ବୋଲେଇଥାନ୍ତେ, ପାଣି ଟ୍ୟାଙ୍କ ବର୍ତ୍ତମାନ ପାଇଁ ସେ ପାଇପ୍ ଆସିଲା ପର୍ଯ୍ୟନ୍ତ ପାଣି ଟ୍ୟାଙ୍କ ଆସିଥିଲେ ହେଇଥାନ୍ତା। ତାଙ୍କର ଯାହା ବି ଆବଶ୍ୟକତା ରହୁଛି ଆମେ ଟ୍ୟାଙ୍କର ଥ୍ରୁରେ ତାଙ୍କୁ ବର୍ତ୍ତମାନ ସପ୍ଲାଏ କରିବୁ। ଖରାଦିନେ ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ରହୁଥିଲେ, ଆମେ ତାଙ୍କୁ ଟ୍ୟାଙ୍କର ସପ୍ଲାଏ କରୁଥିଲୁ। ବର୍ଷା ଦିନରେ ତାଙ୍କୁ ପାଣିଟା ପଡ଼ୁଛି ସବୁ ଜାଗାରେ, କିନ୍ତୁ ବହୁତ ହି କମ୍ ପ୍ରେସର୍ରେ ପଡ଼ୁଛି, ତ ସେଥିପାଇଁ ସେମାନେ ହଇରାଣ ହେଉଛନ୍ତି। ତ ଆମେ ତାଙ୍କୁ ପ୍ରେସର୍ ଡେଭଲପ୍ କରିବା ପାଇଁ, ଯଦି ଲାଷ୍ଟ ଏଣ୍ଡ ହେଇଯାଉଛି ତ ଅଟୋମେଟିକାଲି ଯେଉଁ ଅଧିକା କନେକ୍ସନ୍ ଆସିଯାଉଛି, ତ ସେଥିପାଇଁ ସେମାନେ ପ୍ରୋବ୍ଲେମ୍ ହେଉଛି। ଆମେ ଗୋଟେ ଗୋଟେ ସେପାରେଟ୍ ଲାଇନ୍ ଦେବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ, ସୋ ଦ୍ୟାଟ୍ ତାଙ୍କୁ ଟିକେ ପାଣି ଯେତିକି ପ୍ରେସର୍ ପଡ଼ୁଛି ତା ଟିକେ ଅଧିକା ପଡ଼ିବ। ଆମର ଅଲରେଡ଼ି ଲୋକମାନେ କାମରେ ଅଛନ୍ତି। ପାଣି ମୁନ୍ଦାଇବା ପାଇଁ ଡଳ ବିକଳ ଅଣ୍ଟାରିଗୁଡ଼ା ବାସିନ୍ଦା, ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହଁ, ଏହା ରାୟଗଡ଼ା ପୌର ପରିଷଦର 11 ନମ୍ବର ୱାର୍ଡ଼ ଅନ୍ତର୍ଗତ। କିନ୍ତୁ ବର୍ଷ ବର୍ଷ ଧରି ଏଠାରେ ପାଣି ମୁନ୍ଦାଇବା ପାଇଁ ଅବସ୍ଥା ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଅଣ୍ଟାରିଗୁଡ଼ା ବାସିନ୍ଦା। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଘରକୁ ପାଣି ସଂଯୋଗ କରାଯାଇଛି, କିନ୍ତୁ ପାଣି ଟୋପେ ଆସୁନାହିଁ, ଫଳରେ ଗାଁ ଲୋକ କୁଲି ଖଟିବା ପାଇଁ ଯାଇପାରୁନାହାନ୍ତି କି ବଞ୍ଚିବା ପାଇଁ ମଧ୍ୟ ବହୁତ ମୁସ୍କିଲ ହେଉଛି। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସମୟ ପାଖେଇ ଯାଇଛି। ରାୟଗଡ଼ା ଅଣ୍ଟାରିଗୁଡ଼ାର ଅଜରଥ ଦି ଅର୍ଗସ୍ ଡଟ୍ ଇନ୍।